ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ନରସିଂହ ମହାପ୍ରଭୁଙ୍କ ନିଉତା ହୁଏ। ଆଜି ନରସିଂହ ନିଉତାରେ ଆମେ ଆଜି ମଙ୍ଗଳାଳତି ତାମାନେ ଆମର ପୂଜା ହେଇକି ଆମ ମଙ୍ଗଳାଳତିଟା ହେଲା। ମଙ୍ଗଳାଳତି ସରିଗଲା ପରେ ଆମେ ଆମ ସମସ୍ତ ଦେବତାମାନଙ୍କୁ ଶିବ ପାର୍ବତୀଙ୍କ ବିବାହ ପାଇଁକି ଆମେ ନିମନ୍ତ୍ରଣ ତାମାନେ ତମେ କଲୁ। ଆଉ ନିମନ୍ତ୍ରଣ କରିକିରି ଆମେ ଶୋଭାଯାତ୍ରାରେ ଯାଇଛୁ। ଶୋଭାଯାତ୍ରାରେ ଆମର ହାଟପଡ଼ା, ଦୋଳେଇପଡ଼ା, ମାରବାଡ଼ିପଡ଼ା, ମ୍ୟୁନିସିପାଲିଟି ଛକ, ପୀରବାବାର ଛକ, ବଦନା ଛକ, କଂସାରିପଡ଼ା, ମହାନ୍ତିପଡ଼ା ଦେଇକି ଆମର ନନ୍ଦପଡ଼ା ବାଲିକେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ସେ ମହାପ୍ରଭୁ ଆଗମନ କରିବେ ଏବଂ ନରସିଂହ ନିଉତା ଯାତ୍ରାଟା ସମାପନ ହେବ। ପୂର୍ବରୁ ଆମର ଭୈରବ ନିଉତା ହେଉଥିଲା। ଯେତେ ମନ୍ଦିରରେ ସେମାନେ ଭୈରବ ଅଛନ୍ତି, ଆମର ଏଇ ଯେଉଁ ଭୈରବ ଅଛନ୍ତି, ଇଏ ମହାନ ପ୍ରତ୍ୟକ୍ଷ, ଇଏ ସବୁଥିରୁ ବଡ଼। ତ ସେ ବର୍ଷ କ'ଣ ନଈ ବଢ଼ି ଯେତେବେଳେ ଆସିଲା, ତ ନରସିଂହ ମହାପ୍ରଭୁ ତାମାନେ ନଈରେ ଭାସିକିରି ଆସୁଥିଲେ। ଧାଡ଼ୁଆପଡ଼ା ଘାଟେ ଯେତେବେଳେ ସେ ରହିଗଲେ, ବୁଢ଼ାମାନେ ସେତେବେଳକୁ ସେମାନେ ତାଙ୍କୁ ନେବା ଲାଗି ସେମାନେ ଡରିଗଲେ। ତ ସେ ମହାପ୍ରଭୁ ଭାସି ଭାସିକିରି ଆସିକିରି ନନ୍ପଡ଼ା କୂଳରେ, ସେ ନନ୍ପଡ଼ା ଘାଟ କୂଳରେ ସେ ତାମାନେ ଲାଗିଲେ। ଲାଗିଗଲା ପରେ ବୁଢ଼ାମାନେ ଦେଖିଲେ ଯେ ନରସିଂହ ମହାପ୍ରଭୁ ବୋଲିକିରି, ତାପରେ ତାଙ୍କୁ ପାଛଟି ଆଣିଲେ। ଆଣିକି ମନ୍ଦିରରେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ଏବଂ ତାଙ୍କୁ ତାମାନେ ଆମେ ସ୍ଥାପିତ କଲୁ। ସେଦିନଠାରୁ ଆମ ନରସିଂହ ନିଉତା ଯାତ୍ରା ହୁଏ। ଆଜିକାଲି ଶିବଙ୍କର ବିବାହ ଉଦ୍ଦେଶ୍ୟରେ ଆମେ କନ୍ୟା ଅନ୍ୱେଷଣରେ ଯାଇଥିଲୁ, ଯାହାକି ପତରପିଣ୍ଡି ବୋଲି କୁହାଯାଏ। ସେ ଜାଗାରେ କନ୍ୟା ପିତା ଏବଂ ବର ପକ୍ଷରେ ଉଭୟ ପକ୍ଷରୁ ବଚସ୍ରାପରେ ଗୃହୀତ ହେଲା ଯେ ବମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କୁ ତାଙ୍କର ପାର୍ବତୀଙ୍କୁ କନ୍ୟାଦାନ ଦେବା ପାଇଁ ସେ ସ୍ୱୀକୃତ କଲେ। ଆଜି ସେ ବିବାହର ଶୁଭ ଉଦ୍ଦେଶ୍ୟକୁ ନେଇକରି ସହରରେ ଯେତେ ଦେବାଦେବୀ ମନ୍ଦିର ଅଛି ସବୁ ଜାଗାରେ ନିମନ୍ତ୍ରଣ କରାହେଉଛି। ତତ୍ସହିତ ପୃଥିବୀବାସୀରେ ଯେତେ ଚରାଚର ଜୀବ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରାହେଉଛି ବିବାହରେ ଯୋଗ ଦେଇକରି ଏଇଟା ଉପଭୋଗ କର। ଦେଖୁନ୍, ବହୁତ ଉତ୍ସୁକତାର ସହିତ ଆମ ସମସ୍ତେ ଟାକି ଦେଇସନ୍ ଶତଷଷ୍ଠୀ ଯାତ୍ରାକେ ବର୍ଷକ। ଆଉ ସର୍ବପୁରାତନ ଶତଷଷ୍ଠୀ ଯାତ୍ରା କମିଟି ନନ୍ପଡ଼ା ସବୁବେଳେ ସଦା ସର୍ବଦା ଚେଷ୍ଟିତ ଥିସି ଯେ କିଛି ନୂତନତ୍ୱ ଦେଖାବାର୍ ଲାଗି। ସବୁବେଳେ ଆମର ମାନେ ଆମେ କିଛି ନୂଆ ଜିନିଷ ଦେଖାବାର୍ ଲାଗି ସବୁବେଳେ ଆମେ ରେଡ଼ି ଥିସୁଁ। ଏଥର ବି ଆମେ ବହୁତ ଯାତ୍ରାକେ ଆକର୍ଷଣ କରବାର୍ ଲାଗି ଆମେ ବହୁତ ଆଡ଼ୁ ଆମେ ମହାରାଷ୍ଟ୍ରରୁ ବହୁତ ବଢ଼ିଆ ଗ୍ରୁପ୍ ଆଣିଛୁ ଶିବ ଗର୍ଜନା ବୋଲିକିରି। ହେନ୍ତା ଅଘୋରୀରେ ଆମର ଆସିବେ କାଳୀର ନୃତ୍ୟ, ସେମାନେ ଇଏ ପ୍ରତିପାଦନ କରିବେ। ଆଉ ଆମର ଗୋଟେ ଭବ୍ୟ ମହାଆଳତିର ବି ଆମର ଆୟୋଜନ ଅଛି। ବହୁତ ମାନେ ସେଇଟା ବହୁତ ଆକର୍ଷଣୀୟ ହେବା ସେଇଟା। ଆଉ ଆମର ଯେନ୍ ଚାନ୍ଦି ମେଢ଼ ହେଇଛେ, ମାନେ ଆମର 1.5 କ୍ୱିଣ୍ଟାଲ ସେଇଟା ଇଏରେ ହେଇଛେ, ରୂପାରେ ହେଇଛେ, ସେଇଟା ବି ଭିନ୍ନ ଆକାରରେ ଏଥର ଦର୍ଶକ ଦେଖିବେ।